ଶିଲାବାଲାଙ୍କୁ ପକ୍କାଘର, ଗରିବଙ୍କ ପାଇଁ ଆବାସ ସାତ ସପନ। ଓଡ଼ିଶାରେ ଆବାସ କେଳେଙ୍କାରୀର ଏ ଅଭିଯୋଗ ଉପରେ ମୋହର ଲଗାଇଛନ୍ତି କେନ୍ଦ୍ର ସରକାର। ନଜର ପକାନ୍ତୁ କେନ୍ଦ୍ର ଗ୍ରାମ୍ୟ ଉନ୍ନୟନ ସଚିବ ରାଜ୍ୟ ମୁଖ୍ୟ ଶାସନ ସଚିବଙ୍କୁ ଲେଖିଥିବା ଏ ଚିଠି ଉପରେ। ଏପ୍ରିଲ 22 ଲେଖାଯାଇଥିବା ଏ ଚିଠିରେ ଓଡ଼ିଶାରେ ଆବାସ ଅନିୟମିତତାର ଅନେକ ଉଦାହରଣ ରଖି କାର୍ଯ୍ୟାନୁଷ୍ଠାନ ନିର୍ଦ୍ଦେଶ ଦେଇଛନ୍ତି ସଚିବ। ଏଥିରେ ଲେଖିଛନ୍ତି ଭୁଲ କରିଥିବା ଅଫିସରଙ୍କ ବିରୋଧରେ ଏଫ୍ଆଇଆର୍ ରୁଜୁ କର, ବିଡିଓ ଓ ଅନ୍ୟ ଅଫିସରଙ୍କ ବିରୋଧରେ ବି କାର୍ଯ୍ୟାନୁଷ୍ଠାନ ନିଅ, ଜିଲ୍ଲା ସ୍ତରରେ ଅଫିସରଙ୍କୁ କାରଣ ଦର୍ଶାଅ ନୋଟିସ୍ ଦିଅ, କାର୍ଯ୍ୟାନୁଷ୍ଠାନ ନେବା ପରେ ଏହାର ପ୍ରଚାର ପ୍ରସାର କର, ଆଗକୁ ଯେପରି ଅନିୟମିତତାର ପୁନରାବୃତ୍ତି ନ ହୁଏ ପ୍ରଶାସନକୁ ସତର୍କ କର। ଏବେ ଦେଖନ୍ତୁ ନିର୍ଦ୍ଦିଷ୍ଟ ମାମଲା କଥା କିପରି ଉଲ୍ଲେଖ କରି କାର୍ଯ୍ୟାନୁଷ୍ଠାନ ପାଇଁ ଲେଖିଛନ୍ତି କେନ୍ଦ୍ର ଗ୍ରାମ୍ୟ ଉନ୍ନୟନ ସଚିବ। ଗୋଟିଏ ଛାତ ତଳେ ରହି ବାପ ପୁଅଙ୍କୁ ମିଳିଥିବା ପକ୍କା ଘରର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ପାଇଁ କୁହାଯାଇଛି। ପକ୍କା ଘର ବଣ୍ଟନରେ ହୋଇଥିବା ହେରଫେର ଓ ଏହାକୁ କରିଥିବା ଅଧିକାରୀଙ୍କ ବିରୋଧରେ ତୁରନ୍ତ ଆକ୍ସନ ନେବାକୁ କହିଛନ୍ତି ସଚିବ। ଗତ ଫେବୃଆରୀ ମାସରେ ରାଜ୍ୟରେ ଆବାସ ଅନିୟମିତତା ନେଇ କେନ୍ଦ୍ର ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀଙ୍କୁ ଭେଟି ବିଜେପିର ସବୁ ସାଂସଦ ଅଭିଯୋଗ କରିବା ପରେ କେନ୍ଦ୍ରୀୟ ଟିମ୍ ଓଡ଼ିଶା ଆସି ଏହାର ତଦନ୍ତ କରିଥିଲେ। ଓଡ଼ିଶାରେ ହୋଇଥିବା ଅନିୟମିତତା ସମ୍ପର୍କରେ କେନ୍ଦ୍ର ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ବିଜେପି ସାଂସଦ ଜୁଏଲ ଓରାମଙ୍କୁ ଚିଠି ଲେଖି ଏ ବାବଦରେ ଅବଗତ କରିଛନ୍ତି। ପ୍ରମାଣିତ ହେଲା ଆଉ ଟିମ୍ର ରେକମେଣ୍ଡେସନ୍ ହେଇଛି, ଏମାନେ ବୁଲିଛନ୍ତି ଆପଣଙ୍କର ପୁରା ଫିଲ୍ଡରେ ବୁଲି ବୁଲିକିରି ତାଙ୍କର ଫାଇଣ୍ଡିଙ୍ଗସ୍ କରିକିରି ସେମାନେ ଏ ରେକମେଣ୍ଡେସନ୍ ଦେଇଛନ୍ତି। ବର୍ତ୍ତମାନ ରାଜ୍ୟ ସରକାର ତାକୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା, ଆଉ ସେ ତ ପାର୍ଟି ଲେଭୁଲରେ ନିର୍ଣ୍ଣୟ ହେବ, କିନ୍ତୁ ମୁଁ ଏ ଯେ MP ଆକାରରେ ମୁଁ ଡିମାଣ୍ଡ କରୁଛି ଯେଉଁ ଏ ଭୁଲ ହେଇଛି ସରକାରଙ୍କର, ଏ ଭୁଲ ପାଇଁ କାର୍ଯ୍ୟାନୁଷ୍ଠାନ ହେଉ। ଏବେ ନଜର ପକାନ୍ତୁ ଆବାସ ଅନିୟମିତତାର କିଛି ଚିତ୍ର ଉପରେ। ଖୋଦ ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନାଙ୍କ ନିର୍ବାଚନ ମଣ୍ଡଳୀ ମାହାଙ୍ଗାରେ ଥିଲାବାଲାଙ୍କୁ ମିଳିଥିଲା ପକ୍କା ଘର, ଯୋଗ୍ୟଙ୍କୁ ବଞ୍ଚିତ କରାଯାଇଥିଲା ଆଉ ଶାସକ ଦଳର ନେତା ହାତେଇଥିଲେ ଘର। ଦଳୀୟ ଭିତରେ ଏଠି ପକ୍କା ଘର ଆବଣ୍ଟନ କରିଥିଲେ ଅଫିସର। କଥା ସାମ୍ନାକୁ ଆସିବା ପରେ ମନ୍ତ୍ରୀଙ୍କ ଇସାରାରେ ଶାସକ ଦଳର ଗୁଣ୍ଡା ଏଠି ବିଜେପି କର୍ମୀଙ୍କୁ ହତ୍ୟା କରିଥିବା ଅଭିଯୋଗ ବି ହୋଇଥିଲା। କେବଳ ମାହାଙ୍ଗା ନୁହେଁ, ବାଲେଶ୍ୱରରୁ ବଲାଙ୍ଗୀର, କୋରାପୁଟରୁ କଳାହାଣ୍ଡି, ସବୁଠି ଆବାସ ଅନିୟମିତତାର ପୁଳାପୁଳା ଅଭିଯୋଗ ପକ୍କା ଘର ବଣ୍ଟନର ସ୍ୱଚ୍ଛତା ଉପରେ ପ୍ରଶ୍ନଚିହ୍ନ ଲଗାଇଥିଲା। ତେବେ ଆବାସ କେଳେଙ୍କାରୀର ପ୍ରମାଣ ଦେଇ କେନ୍ଦ୍ର ଚିଠି ଲେଖିବା ପରେ ବି ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି ରାଜ୍ୟ ସରକାର। ଆପଣଙ୍କର ଦୋଷୀ ହେଉଛନ୍ତି ଅଫିସିଆଲ୍ସ, ଅଥରିଟିଜ୍, ଏବଂ ତାଙ୍କ ବିରୁଦ୍ଧରେ, କାରଣ ଯିଏ ପ୍ରଶ୍ରୟ ଦେଇଛି ସିଏ ହିଁ ଦୋଷୀ, ତ ତାଙ୍କ ବିରୁଦ୍ଧରେ ତ ଆପଣ ଆକ୍ସନ୍ ନିଅନ୍ତୁ, କିନ୍ତୁ ଏପର୍ଯ୍ୟନ୍ତ କିଛି ଆକ୍ସନ୍ ନେଇନାହାନ୍ତି। ଏବଂ ଆକ୍ସନ୍ ଟେକନ୍ ରିପୋର୍ଟ କ'ଣ ସେଇଟା ସବମିଟ୍ କରିବାକୁ ବି ସେୟାର କରିବା ପାଇଁ କେନ୍ଦ୍ର ସରକାରଙ୍କ ସହିତ ସେ କହିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ସେଇଟା ସେୟାର କରାଯାଇଛି କି ନାହିଁ। କିନ୍ତୁ ଆମେ ଗୋଟିଏ କଥା ଦେଖୁଛେ, କୌଣସି ଗୋଟିଏ ପଦାଧିକାରୀଙ୍କ ବିରୁଦ୍ଧରେ ଆପଣଙ୍କର FIR ରୁଜୁ କରାଯାଇ। ଏଠି ପ୍ରଶ୍ନ, ଅନିୟମିତତାର ପ୍ରମାଣ ପାଇସାରିବା ପରେ ବି କାହିଁକି ଚୁପ୍ ବସିଛନ୍ତି ରାଜ୍ୟ ସରକାର? ଦାୟୀ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ କାହିଁକି ଯାଉନି ବିଭାଗର ହାତ? ପଞ୍ଚାୟତରାଜ ମନ୍ତ୍ରୀଙ୍କ ପାଖ ଲୋକ ଓ ଶାସକ ଦଳର ନେତାକର୍ମୀଙ୍କ ଇଙ୍ଗିତରେ କେଳେଙ୍କାରୀ ହୋଇଥିବାରୁ କାର୍ଯ୍ୟାନୁଷ୍ଠାନ ନେବାକୁ ପଛାଉଛନ୍ତି କି ସରକାର? ବ୍ୟୁରୋ ଇନପୁଟ୍ ସହ ଦିଲ୍ଲୀରୁ ଗଗନ ରାଉତଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।